जैसे फॉल्टी हो गया वो मालूम चला कि ट्रेन एक्सीडेंट हुआ। फिर जब होने के बाद जो वो बॉडी रुका ना, मैं पहले निकला, फिर मेरे जो 3 4 आदमी थे उनको भी रेस्क्यू किया। फिर ऊपर आके वो मदद किया कि एक आदमी मेरे को पकड़ के नीचे लेके आया, पानी थोड़ा पिलाया, फिर गाड़ी में बैठ के मेडिकल लेके आया। नहीं वो तो पता नहीं है, लेकिन बहुत लोग थे मतलब दोस्तों के आसपास। ଆକ୍ଚୁଆଲି ହଉଛି ସେଠି ସଡନ୍ ହଉଛି ଆକ୍ସିଡେଣ୍ଟ ହେଲା, କି କୁଆଡ଼େ ପଡ଼ିଥିବା କିଛି ଠିକ୍ ଜଣା ନାହିଁ। ତାପରେ ହଉଛି ଦେଖିଲା ବେଳକୁ ଏମିତି ଘଟଣା ଆକ୍ସିଡେଣ୍ଟ ହଉଛି ଏମିତି ହେଇଛି। ତାପରେ ହଉଛି ଖୋଜିକୁ ଯାଇକି ବ୍ୟାଗ ପତ୍ର ବାହାରକୁ ଯେମିତି ହେଲା ଆସିକି ତାପରେ ଆମକୁ ଆସିଲେ ଗଲି ସ୍ୱର ସ୍ୱରରେ ଥିଲେ। ସ୍ୱର ଯେମିତି ହଉଛି ଖାଲି ପେନ୍ କିଲର ଆଉ ନେଇକି ତାପରେ ନେଇକି ତାପରେ ହଉଛି ଏମିତି ଗାଡ଼ି ପାଇଲି ଭଦ୍ରକକୁ ଆସୁ, ଭଦ୍ରକକୁ ପୁଣି ରେଫର ହେଇ ପଳେଇ ଆସୁ। ଆମ ଘର ହେଲା କେଉଁଝର ଆନ୍ଦପୁର, ଆନ୍ଦପୁର କେଉଁଝର ମୁଁ ଯାଇଥିଲି ହଉଛି ହାଉଡ଼ା, ହାଉଡ଼ାରୁ ଫେରୁଥିଲି ଘରକୁ।